ହ୍ୟାଲୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍। ତ ଟିଚର୍ସ ଡେ ଆସୁଛି, ତ ମୁଁ ତୁମମାନ ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ଭାଷଣଟିଏ ରେଡ଼ି କରି ରଖିଛି। ତ ଭାଷଣଟିଏ ଚାଲ ଆରମ୍ଭ କରିବା। ତା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ମାନନୀୟ ସଭାପତି, ପୂଜ୍ୟ ଗୁରୁଜୀ ବୃନ୍ଦ, ସ୍ନେହ ପ୍ରତିଯୋଗୀଗଣ, ଆଜି ଏହି ପବିତ୍ର ଗୁରୁ ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମାନ୍ଦ୍ରାଜ ନିକଟବର୍ତ୍ତୀ ସର୍ବପଲ୍ଲୀ ଗାଁ। ସେଇ ଗାଁରେ ଗୋଟିଏ ଗରିବ ବାଳକର ଜନ୍ମଦିନ ଆଜି ବିଶ୍ୱ ଇତିହାସରେ ଗୁରୁ ଦିବସ। ସେ ପୁଅ ବୀରସ୍ୱାମୀ ପୁରୋହିତଙ୍କ ପୁଅ। ବିଶ୍ୱର ସର୍ବଶ୍ରେଷ୍ଠ ଦାର୍ଶନିକ। ସେ ଗୁରୁ ନୁହନ୍ତି, ଗୁରୁଣାମ ଗୁରୁ। ଭାରତ ମାଟି ହିଁ ଗୁରୁ ମାଟି। ଗୁରୁ ମାଟିର ଗୁରୁ ରାଧାକ୍ରିଷ୍ଣନ। ଜନ୍ମ 1808 ସେପ୍ଟେମ୍ବର 5। ଆଜି ସେପ୍ଟେମ୍ବର 5। ରାଧା ଆଉ କୃଷ୍ଣ, କୃଷ୍ଣ ଆଉ ରାଧା, ଚମତ୍କାର ଦିବ୍ୟ ସଂଯୋଗ। ପୁରୋହିତ ବାପା ରାଧାକୃଷ୍ଣଙ୍କୁ ପଢ଼ାଇ ପାରିଲେ ନାହିଁ। ରାଧାକୃଷ୍ଣ ଥିଲେ ଲାଜକୁଳା, ନମ୍ର, ସୁଧାର। ପ୍ରଭୁ ଭେଙ୍କଟେଶ୍ୱରଙ୍କ ପରମ ଭକ୍ତ। ସେ କେବଳ ହିନ୍ଦୁ ଧର୍ମ ନୁହଁ, ଖ୍ରୀଷ୍ଟ ଧର୍ମରେ ମଧ୍ୟ ତାଙ୍କର ସୁଖ୍ୟାତି ଥିଲା। ପ୍ରଚଣ୍ଡ ସ୍ମୃତିଶକ୍ତିର ଗନ୍ତାଘର ଥିଲେ ରାଧାକୃଷ୍ଣ। ତୁଳସୀ ଦୁଇ ପତ୍ରରୁ ବାସେ। ପିଲାଦିନରୁ ତାଙ୍କୁ ସାଙ୍ଗସାଥୀ, ଶିକ୍ଷକ, ଅଧ୍ୟାପକମାନେ ଅଶେଷ ଭଲ ପାଉଥିଲେ। ବି.ଏ. ପରୀକ୍ଷାରେ ରାଧାକ୍ରିଷ୍ଣନ ବିଶ୍ୱବିଦ୍ୟାଳୟ ଟପର ହେଲେ। ଦର୍ଶନ ଶାସ୍ତ୍ରରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ପିଲାଦିନେ ଯିଏ ପାଠ ପଢ଼ିବାର ରାହା ପାଉନଥିଲା, ସେ ପିଲାମାନଙ୍କୁ ସେ ପାଠ ପଢ଼ିବାର ରାହା ଦେଇଥିଲେ। ଏଥିପାଇଁ ଦୃଢ଼ ମନୋବଳ ଦରକାର, ସାଧନା ମଧ୍ୟ ଦରକାର। ମାନ୍ଦ୍ରାଜର ପ୍ରେସିଡେନ୍ସି କଲେଜ ଗୋଟିଏ ନାମୀ କଲେଜ। ସେହି କଲେଜରେ ଅଧ୍ୟାପନା କରୁଥିଲେ ରାଧାକ୍ରିଷ୍ଣନ। ଶିଶୁ ପରି ସରଳ, କିନ୍ତୁ ବଜ୍ର ପରି କଠୋର। ଦର୍ଶନ ଶାସ୍ତ୍ର ଭଳି ଜଟିଳ ବିଷୟକୁ ଏପରି ସରଳ ଭାବେ ବୁଝାଇ ପାରୁଥିଲେ ଯେ ତାଙ୍କ କ୍ଲାସ ପାଖ କକ୍ଷର ପିଲାମାନେ ପାଠ ଶୁଣି ଉଠି ଆସୁଥିଲେ। ଚୁମ୍ବକ ଲୁହାକୁ ଟାଣେ, ଗୁଣିଆ ସୁନାକୁ ଜାଣେ। ରାଧାକ୍ରିଷ୍ଣନ ଡକ୍ଟରେଟ୍ ଲାଭ କଲେ। ମହୀଶୂର ବିଶ୍ୱବିଦ୍ୟାଳୟର ମୁଖ୍ୟ ଅଧ୍ୟାପକ ହେଲେ। କଥା କମ୍ କହୁଥିଲେ, କାମ ବେଶୀ କରୁଥିଲେ। ମଣିଷକୁ ଦେବତା ପରି ଭଲ ପାଉଥିଲେ। ଛାତ୍ରମାନଙ୍କ ସହ ଆତ୍ମୀୟ ପରି ମିଶୁଥିଲେ। ଆରମ୍ଭ ହେଲା ବହି ଲେଖା ପର୍ବ, ଯେଉଁ ବହି ସାରା ପୃଥିବୀରେ ସେଦିନ ଚହଳ ପକାଇଦେଲା। ଆମେରିକାରେ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର କଲେ। ଭାରତୀୟ ସଂସ୍କୃତି ମହାନ ସଂସ୍କୃତି। ଏକମାତ୍ର ଲକ୍ଷ୍ୟ ବିଭିନ୍ନତା ମଧ୍ୟରେ ଏକତା, ୟୁନିଟି ଅଫ୍ ଡିଭର୍ସିଟି। ପୂର୍ବ ପଶ୍ଚିମ ମିଳନର ସେତୁବନ୍ଧ ହେଲେ ସର୍ବପଲ୍ଲୀ ଗାଁର ରାଧାକୃଷ୍ଣ। ପ୍ରାଚ୍ୟର ଗୁରୁ ପାଶ୍ଚାତ୍ୟର ଗୁରୁ ହେଲେ। ଗୁ ଶବ୍ଦର ଅର୍ଥ ହେଲା ଅନ୍ଧାର, ରୁ ଶବ୍ଦର ଅର୍ଥ ଦୂରେଇବା। ଅନ୍ଧାରରୁ ଯିଏ ଆଲୋକ ଦେଖାନ୍ତି, ସେ ହିଁ ସଦ୍ଗୁରୁ। ଏହି ମର୍ମରେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ବିଶ୍ୱର ସର୍ବଶ୍ରେଷ୍ଠ ସଦ୍ଗୁରୁ। ରାଧାକ୍ରିଷ୍ଣନ ବନାରସ ହିନ୍ଦୁ ବିଦ୍ୟାଳୟରେ କୁଳପତି ହେଲେ। ଭିକ ମାଗି ପଣ୍ଡିତ ମଦନ ମୋହନ ମାଲବ୍ୟ ଯେଉଁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ତାହାର ପ୍ରଥମ କୁଳପତି ଭାବେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଅଭିଷିକ୍ତ ହେଲେ। ଗୀତା, ବେଦ, ବେଦାନ୍ତର ପ୍ରଧାନ ଆଚାର୍ଯ୍ୟ ଥିଲେ ରାଧାକ୍ରିଷ୍ଣନ। ସବୁ ଧର୍ମ ପ୍ରତି ଥିଲା ତାଙ୍କର ସମ୍ମାନ, ସବୁ ଜାତି ପ୍ରତି ଥିଲା ସ୍ନେହ। ସତ୍ୟ, ଧର୍ମ, ଶାନ୍ତିର ପ୍ରଚାରକ ରାଧାକ୍ରିଷ୍ଣଙ୍କ ଚେଷ୍ଟାରେ ସେ ସମ୍ପର୍କ ମଧୁର ହୋଇଗଲା। ବିଷ ବୃକ୍ଷରୁ ଅମୃତ ଝରିଲା। ରାଧାକ୍ରିଷ୍ଣ ହେଲେ ଭାରତର ଉପରାଷ୍ଟ୍ରପତି, ତାପରେ ରାଷ୍ଟ୍ରପତି। ତାଙ୍କ ଗୁଣରେ ମୁଗ୍ଧ ହୋଇ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡ଼ି ନିଜ ବିମାନଟିକୁ ରାଧାକ୍ରିଷ୍ଣଙ୍କୁ ବ୍ୟବହାର ଲାଗି ପ୍ରଦାନ କଲେ। ଆଜି ସେହି ମହାନ ଗୁରୁଙ୍କ ମହାନ ଜୟନ୍ତୀ। ସ୍ୱର୍ଗରେ ଥାଇ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଦେଶ ଜାତିର ସୁନାମ ରଖୁ। ମୁଁ ଏତିକି କହି ମୋ ବକ୍ତବ୍ୟକୁ ଶେଷ କରୁଛି। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି।